ଶୁଭମସ୍ତୁ ଫ୍ରେଣ୍ଡସ୍। ଇଏ ଦେଖିପାରୁଥିବେ ତୁଳସୀ ଗଛ। ଏ ତୁଳସୀ ଗଛ କେତେ ସୁନ୍ଦର ଭାବରେ ହେଇଛି। ଯେଉଁ ପଟ୍ କିଣିକି ଆଣିଛି, ଏତେ ଛୋଟ ପଟ୍ ଯେ ମନକୁ ଆସୁନଥିଲା। ଲାଗୁଥିଲା ଏତେ ଛୋଟ ପଟ୍ରେ କ'ଣ ଗଛ ଲାଗିବ, କିନ୍ତୁ ସେ ଏ ତୁଳସୀ ଗଛ କେତେ ସୁନ୍ଦର ଭାବରେ ହେଇଛି। ଏକୁ ଦେଖିଲେ ବି ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଭାବରେ ହେଇଥିବାରୁ ତୁଳସୀ ଗଛଟା। ଯେମିତି ଚିନ୍ତା କରୁଥିଲେ ନାଇଁ ଗଛଟା ଏମିତି ହୁଅନ୍ତା, ଏତେ ସାଇଜ୍ରେ ହୁଅନ୍ତା, ସୁନ୍ଦର ଭାବେ ହୁଅନ୍ତା, ସେମିତି ହେଇଛି। ଏପଟରେ ଦେଖିବି ବହୁତ ଭଲ ଲାଗୁଛି। ପଟ୍ ଦେଖିବାକୁ ଛୋଟ ଛୋଟ, କିନ୍ତୁ ଗଛ ଏମିତି ଛୋଟ ଗଛ ହେବା ପାଇଁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ରେନ୍ ଲିଲି ଲାଗିଛି। ବର୍ଷା ଦିନ ଆସିଲେ ଏ ଫୁଲ ଫୁଟିବ ବୋଲି ଅପେକ୍ଷା ଥିଲା। ମୋ ପାଖରେ ଏତିକି ଗଛ ଅଛି। ଗୋଟିଏ ଗଛରୁ ତା ଚାରିପାଖରୁ ଏମିତି ବି ଆହୁରି କଲି ସେମିତି ବାହାରୁଛି, ଛୋଟ ଛୋଟ ବେବି ପ୍ଲାଣ୍ଟ ବାହାରୁଛି। ତାକୁ ଅଲଗା ଅଲଗା କରିକି ଲଗେଇ ଦେଇଥିଲି। ଏ ଗୋଡ଼ି ମାଣିକ ପୁରା ଶୁଖିଯାଇଥିଲା। ଖରାରେ ଫୁଟିଥିବା ଗୋଲାପ ଫୁଲଟି କେମିତି ଦେଖାଯାଉଛି, ଆଉ ଏବେ କାଲି ବର୍ଷା ହେଇଛି, ଆଜି ଫୁଟିଛି ଫୁଲ ଗୁଡ଼ିକ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆହୁରି ବି ବହୁତ କଡ଼ ହେଇଛି। ସବୁ ଗଛ ବହୁତ ସୁନ୍ଦର ଲାଗୁଛି। ଫୁଲ ବି ବହୁତ ସୁନ୍ଦର ଲାଗୁଛି ଆଉ ଗଛ ବି ବହୁତ ସୁନ୍ଦର ଲାଗୁଛି। ବର୍ଷା କାଲି ଜୋରସରେ ହେଇଯାଇଛି, ଆଜି ବି ବର୍ଷା ଝିପିଝିପି ହେଉଛି। ରଜ ପାଗ। ଚିନିଆର ସବୁ ଗଛରେ ତ କଡ଼ ହେଇଛି। ଖରା ହେଉଥିଲା ଯେ ସେ ଗଛର ପାଖୁଡ଼ା ଗୁଡ଼ାକ ଏମିତି ସବୁ ଶୁଖିଯାଇଛି। ଜିନିଆ ଥରେ ଫୁଟିଲେ ସେ ମାସେ 15 ଦିନ ପାଖାପାଖି ରହୁଛି। ଜିନିଆର ସବୁ କଲର୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ବି ଦେଖାଯାଉଛି। ସେ ରାନୀ ହଉ, ସେ ୟେଲୋ ହଉ, ସବୁ କଲର୍ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। ଏଇ କଲର୍ଟା ତ ସବୁଠୁ ବେଶୀ ଭଲ ଲାଗୁଛି, ଅରେଞ୍ଜ କଲର୍ଟା। Thank you friends, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।